ଶେଷ ହେଲା ପୌର ପରିଷଦ ନାମାଙ୍କନ ଦାଖଲ। ବାରିପଦା ପୌର ପରିଷଦର ପୌରାଧ୍ୟକ୍ଷ ଓ କାଉନସିଲର ପଦ ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 113 ବର୍ଷର ପୁରୁଣା ବାରିପଦାର ପୌର ପରିଷଦରେ 28 ୱାର୍ଡ ଥିବାବେଳେ ଚଳିତ ଥର 81,222 ଜଣ ଭୋଟର ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 40,015 ଜଣ ପୁରୁଷ, 41,203 ଜଣ ମହିଳା ଓ 4 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ମୋଟ 82 ମତଦାନ କେନ୍ଦ୍ରରେ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବେ। ବିଜେଡ଼ିରୁ କୃଷ୍ଣାନନ୍ଦ ମହାନ୍ତି, ବିଜେପିରୁ କବିକୃଷ୍ଣ ଶତପଥୀ, କଂଗ୍ରେସରୁ ଯୋଗେଶ ଅଗ୍ରୱାଲ ଏବଂ ଜେମ୍ସରୁ ଚନ୍ଦନ ଛେଜାପଡ଼ା ହେଲେ ପୌରାଧ୍ୟକ୍ଷ। ପୌରାଧ୍ୟକ୍ଷ ପଦବୀ ପାଇଁ ମୋଟ 17 ଜଣ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ବିଜେଡ଼ି, ବିଜେପି, କଂଗ୍ରେସ, ଜେମ୍ସ ଏବଂ ଆମ ଆଦମୀ ପାର୍ଟିର ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ଦଳରୁ ପୌରାଧ୍ୟକ୍ଷ ଦୌଡ଼ରେ ଅଛନ୍ତି 12 ଜଣ ପ୍ରାର୍ଥୀ। ପ୍ରମୁଖ ରାଜନୈତିକ ଦଳ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ବାରିପଦା ପୌର ପରିଷଦ କାର୍ଯ୍ୟାଳୟକୁ ଆସି ନିଜର ନୋମିନେସନ ଦାଖଲ କରିଥିବା ବେଳେ ବାରିପଦାର ମୁଖ୍ୟ ରାସ୍ତା କିଛି ସମୟ ପାଇଁ ଲୋକାରଣ୍ୟ ହୋଇଯାଇଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଇଥିଲା। ବହୁଦିନ ପରେ ବାରିପଦାରେ କଂଗ୍ରେସର ବିଶାଳ ଶୋଭାଯାତ୍ରା ସମସ୍ତ ରାଜନୈତିକ ଦଳକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଅନ୍ୟପଟେ ନାମାଙ୍କନ ପତ୍ର ଦାଖଲ କରୁଥିବା ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ନିରପେକ୍ଷ, ଦୃଢ଼ ବ୍ୟକ୍ତିତ୍ୱର ଉପଖ୍ୟାନକୁ ଢାଲ କରି ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଥିବା ବେଳେ ନିଜର ବ୍ୟକ୍ତିତ୍ୱର ସ୍ୱଚ୍ଛତା, ସାଧୁତା ଏବଂ ନିରପେକ୍ଷତାକୁ ନେଇ ବିସ୍ମୟକର ପ୍ରସଙ୍ଗ। ତେବେ ନିଜ କ୍ଷେତ୍ରରେ ନିର୍ବାଚିତ ହୋଇ କାମ କରୁଥିବା ସ୍ଥଳେ ପ୍ରାର୍ଥୀର ବ୍ୟକ୍ତିତ୍ୱକୁ ଉପସ୍ଥାପନା ନକରି ମୁଖ୍ୟମନ୍ତ୍ରୀଙ୍କୁ ଢାଲ କରିବା କେତେ ଦୂର ଗ୍ରହଣୀୟ ଆଲୋଚନା ହେଉଛି। ତେବେ ଏ କ୍ଷେତ୍ରରେ ନିର୍ବାଚିତ ପୌରାଧ୍ୟକ୍ଷ ବିକାଶମୂଳକ କାର୍ଯ୍ୟ କରିବେ ନା ବଦଳରେ ମୁଖ୍ୟମନ୍ତ୍ରୀ କରିବେ, ଭୋଟରଙ୍କ ମଧ୍ୟରେ ଏହା ଏକ ବଡ଼ ପ୍ରସଙ୍ଗ ହୋଇ ଠିଆ ହୋଇଛି। ତେବେ ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ। ମୁଁ କହିବା ପାଇଁ ଚାହିଁବି ଆଜ୍ଞା, ବାରିପଦା ଏକ ଐତିହ୍ୟର ସହର, ଭାଇଚାରାର ସହର, ପରମ୍ପରାର ସହର। ତ ଆଜି ଆମେ ଏଠି ନିର୍ବାଚନ ଅଣାଙ୍ଗରେ ଓହ୍ଲେଇବାର ଅର୍ଥ ଯେ ସେ ପୂର୍ବ ଐତିହ୍ୟ ଓ ପରମ୍ପରାକୁ ଫେରାଇ ଆଣିବା କି, ଏବଂ ଯାହା କିଛି ବି ଅସୁବିଧା ଅଛି, ମାନେ ଯାହା କିଛି ଅଡ଼ୁଆ ଅଛି, ବୋଧେ ଆମେ ନିଶ୍ଚୟ ଭାବୁଛୁ ଯେ ଥିଙ୍ଗସ୍ ଆର୍ ନଟ୍ ଗୋଇଂ ଇନ୍ ଦ ରାଇଟ୍ ଡିରେକ୍ସନ୍, କୁଛ ତ କମିଆ ହେଁ, ଖାମିଆ ହେଁ, ତାକୁ ସୁଧାରିବା ପାଇଁ ଆମ ଅଭିଯାନ। ଆମର ଲକ୍ଷ୍ୟ ନୁହେଁ ପଦ, ଆମେ କହୁନ ନା ପଦ କା ଅନ୍ତିମ ସଂଘର୍ଷ କା ଅନ୍ତିମ ଲକ୍ଷ୍ୟ ନାହିଁ, ଏ ସିଂହାସନ ପରେ ଚଢ଼ତେ ଜାନା। କିଛି ଯଦି କରିପାରିବା, ଆଜିର ପ୍ରତ୍ୟକ୍ଷ ନିର୍ବାଚନ ହେଉଛି, ଜନସାଧାରଣ ଅଛି, ଆଶା ଅଛି, ସ୍ୱପ୍ନ ଅଛି, ଆଉ ସେଇ ସ୍ୱପ୍ନକୁ ସାକାର କରିବାର ସଂକଳ୍ପ ନେଇକରି ଆଉ ସାଧନା କରିବାର ମନୋବୃତ୍ତି ନେଇକରି ଆଜି ମୁଁ ଓହ୍ଲେଇଛି। ମୁଁ ଓହ୍ଲେଇନି, ମୁଁ ଚାହୁଁଛି ଏଇଟା ଯେତେ ରାଇଟ୍ ଥିଙ୍କିଂ ପିପୁଲ୍ ଅଫ୍ ବାରିପଦା ସେଇ ଜନଗଣଙ୍କର ଏ ଲଢ଼େଇ ହେଉ, ଆଉ ଏ ଲଢ଼େଇ ଜାରି ରହିବ, ୟା ସାଙ୍ଗରେ ଅନ୍ୟ କିଛି ନାହିଁ, ଏବଂ ଶର୍ତ୍ତହୀନ ଶ୍ରଦ୍ଧାଭରା ଏ ସଂଘର୍ଷ ଆମର। ବାରିପଦାର କିଛି କଲ୍ୟାଣ କେମିତି କରିବା, ବାରିପଦାକୁ କେମିତି ଖାଲି ରାଜ୍ୟରେ ନୁହେଁ ଭାରତବର୍ଷର ମାନଚିତ୍ରରେ ଏକ ସ୍ୱତନ୍ତ୍ର ମାନ ସମ୍ମାନ ଓ ସ୍ଥାନ ଦେଇପାରିବା, ସେଥିପାଇଁ ଆପଣମାନଙ୍କ ଜରିଆରେ ବାରିପଦା ବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଓ ସମର୍ଥନ ମୁଁ ଆଜି ଭିକ୍ଷା କରୁଛି। ଆଜ୍ଞା, ଆମର ମୁଖ୍ୟ ପ୍ରଶ୍ନ ହେଉଛି କିଛି ପରିବର୍ତ୍ତନ ହେଉ। ଆଜି ବୋଧେ ବାରିପଦାବାସୀ ନିଶ୍ଚିତ ଭାବରେ ଖୋଜୁଛନ୍ତି ଗୋଟେ ସ୍ୱଚ୍ଛ, ନିଷ୍କଳଙ୍କ, କିଛି କରିବା ପାଇଁ ଚାହୁଁଥିବା ଲୋକର ସେବା। ଆଉ ଆମ ଭିତରେ ବି ହୃଦୟର ସବୁ ହୃଦୟର ଅଭ୍ୟନ୍ତରରୁ ମୁଁ କହିବା ପାଇଁ ଚାହିଁବି ଯେ ଆମେ ହମ୍ ଆ ରହେ ହେଁ ୟା କୁଛ ପାନେ କେ ଲିଏ ନାହିଁ, କୁଛ ଦେନେ କେ ଲିଏ, କିଛି କରିବା ପାଇଁ, ଏଇଟା ମୋର ହୃଦୟର ଉଚ୍ଛ୍ୱାସ ଆଉ ଆୱାଜ। ତେଣୁ ସବୁରେ ପରିବର୍ତ୍ତନ, ତାକୁ ଏଇ ଭାଷାରେ ବି କହିଲେ ହେବ, ତତ୍ ବଦଲ ଦଉ, ତାଜ ବଦଲ ଦଉ, ଅଗର କୋଇ ବେଇମାନ ହେ ଉସକା ରାଜ ବଦଲ ଦଉ। ତେଣୁ ମୁଁ ଆରୋପ କରୁନି, ଆପଣମାନେ ଶୁଣିଥିବେ, ମିଡ଼ିଆ ବି କଥା କହିବ ଯେ ମଝିରେ ଅନେକ କିଛି ବାହାରିଲା, ବ୍ୟବସ୍ଥାର ପ୍ରଶ୍ନ, ବ୍ୟକ୍ତିର ପ୍ରଶ୍ନ ନୁହେଁ, ଯେଉଁ କିଛି ହେଲା ମ୍ୟୁନିସିପାଲିଟି। ଆଗକୁ କ'ଣ କେବେ ଭଲ ଲାଗୁଛି ଆଜ୍ଞା, ଏଇଟା କ'ଣ ବାରିପଦାର ସ୍ୱାଭିମାନଙ୍କୁ ଆହତ କରୁନାହିଁ, ମ୍ୟୁନିସିପାଲିଟି ଆଜି ଚାଲୁନାହିଁ ସତ, କେମିତି ହେଇଛି, ସେମିତି ହେଇଛି, ସୋ ମେନି ଇରେଗୁଲାରିଟିଜ, ସୋ ମେନି ଡିସ୍କ୍ରେପେନ୍ସିଜ, ତେଣୁ ସେଥିରେ ଗୋଟେ କିଛି ପରିବର୍ତ୍ତନ ହେଉ। ତେଣୁ ବାରିପଦାବାସୀ ଚାହିଁଲେ ଆଜି କିଛି ହେଇପାରେ, ଆମ ପାଖରେ କିଛି ନାହିଁ, ଜନସାଧାରଣଙ୍କ ଆଶୀର୍ବାଦ ଓ ଆଶିଷ ଆମର ବଳ ଓ ସମ୍ବଳ, ଆମେ ଲୋଟ୍ରେ ଲଢ଼ିବା ପାଇଁ ବି ଯାଉନୁ, ଏଇଟା ମୁଁ ସ୍ପଷ୍ଟ କରି ରଖେ। ଆମେ ଅତ୍ୟନ୍ତ ସରଳ, ସ୍ୱଚ୍ଛ, ଶୁଦ୍ଧ ସ୍ୱରେ ଲଢ଼ିବା, କିନ୍ତୁ ଲୋକମାନେ ଯଦି ଆଶୀର୍ବାଦ କରିବେ। ଆଉ ଏଇଠି ଟିକେ ମୁଁ କହିବା ପାଇଁ ବି ଚାହିଁବି, କେଉଁଠି ଗାଁ ଗଣ୍ଡାରେ କ'ଣ ହେଲା ମୁଁ ତା ଉପରେ ମତ ମନ୍ତବ୍ୟ ଦେବିନି, କିନ୍ତୁ ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ସହ କହିବା ପାଇଁ ଚାହିଁବି, ବାରିପଦା ମାଟି ଏମିତିଆ ନୁହେଁ, ଭୋଟ୍ସ ମେ ନଟ୍ ବି ଦ୍ୟାଟ୍ ମଚ୍ ପରିଚେଜେବୁଲ୍ ଇନ୍ ବାରିପଦା, ଏଇଟା ସଚେତନମାନଙ୍କର ସହର, ବୁଦ୍ଧିଜୀବୀମାନଙ୍କର ସହର, ବିବେକଦୀପ୍ତମାନଙ୍କର ସହର। ଆଜି ଏ ବାରିପଦାବାସୀ ଏଠି ପୁଣି ପ୍ରମାଣିତ କରନ୍ତୁ ଯେ ଆମେ ବି ଗୋଟେ ଇଚ୍ଛାକୁ, ଆହ୍ୱାନକୁ, ନମ୍ରତାକୁ, ଦୃଢ଼ତାକୁ, କିଛି କରିବାର ଚାହୁଁଥିବାର ଯେଉଁ ଜିଜ୍ଞାସାକୁ,
ତାକୁ ଆମେ ନିଶ୍ଚୟ ସମର୍ଥନ କରିବୁ। ଆଉ ଯଦି ଏଇଟା କରିବୁ ବାରିପଦା ପୁଣି ଥରେ ଇତିହାସ ରଚିବ। ବାସ୍ ଏ ଲଢ଼େଇରେ ମୁଁ ନିମିତ୍ତ ମାତ୍ର, ଜନସାଧାରଣ ସବୁକିଛି, ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଏ ମାତ୍ର। ଆଜ୍ଞା, ମୁଁ ତିନିଟା ମୁଦ୍ଦା ନେଇକିନା ହେଉଛି ଆଜି ଏ ନିର୍ବାଚନରେ ଛିଡ଼ା ହେଇଛି। ସେଇ ତିନିଟା ହେଉଛି ମୋର ମୁଦ୍ଦା ହେଲା, ଗୋଟିଏ ହେଲା ଜଳ, ଗୋଟିଏ ହେଲା ହେଉଛି ରାସ୍ତା ଡ୍ରେନେଜ୍, ଗୋଟିଏ ହେଲା ହେଉଛି ବିଜୁଳି, ଯାହା ହେଉଛି ନିତ୍ୟାନ୍ତ ଆବଶ୍ୟକ ଜିନିଷ। ଏଇ ତିନିଟା ଜିନିଷରେ ଏ ସରକାର ପୂର୍ଣ୍ଣ ମାତ୍ରାରେ ଫେଲ୍ ଅଛି। ଏବଂ ଆଜି ମୁଁ ଯଦି ଏଇ ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନରେ ଯଦି ଜିତେ, ତାହେଲେ ତିନିଟା ଜିନିଷ ମୁଁ ସବୁଠୁ ବଦଳ ଗୁରୁତ୍ୱ ଦେବି, ତାହା ହେଉଛି ଜଳ, ଏବଂ ଦ୍ୱିତୀୟ ହେଲା ହେଉଛି ରାସ୍ତା, ତୃତୀୟ ହେଲା ହେଉଛି ବିଜୁଳି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଭଳି ସାରା ଓଡ଼ିଶାରେ ସ୍ୱଚ୍ଛ, ନିର୍ମଳ ଏବଂ ବିକାଶମୂଳକ କାର୍ଯ୍ୟ ହେଉଛି, ତାକୁ ପ୍ରତିଟି ଦିଗରେ ବାରିପଦା ସହରରେ ପ୍ରତିପାଳନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ବିଜୁ ଜନତା ଦଳର ତଳ ସ୍ତରରୁ ଆରମ୍ଭ କରିକି ଉପର ସ୍ତରର ସମସ୍ତ କର୍ମୀଙ୍କୁ ନେଇକି ସମସ୍ତଙ୍କ ଜନସାଧାରଣଙ୍କର ଆସ୍ଥା ଭାଜନ ହେଇକି ଆମେ ଏ ନିର୍ବାଚନ ବୈତରଣୀ ସଫଳତାର ସହିତ ପାର କରିବୁ। 28 ୱାର୍ଡରୁ ଆମେ 28 ୱାର୍ଡ ଯାକ ନମିନେସନ ଦାଖଲ ହେବ। ସମସ୍ତ 28 ଯାକ ୱାର୍ଡରେ ଆମେ ବିଜୟ ଲାଭ କରିବୁ। ଆପଣଙ୍କୁ ଆଜି ବି ଦାବାର ସହିତ କହୁଛି, ଏଇଥିପାଇଁ ଯେ ସାରା ଓଡ଼ିଶାରେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସାଧାରଣ ଜନତାଙ୍କର ଆସ୍ଥା ବହୁତ ବଢ଼ିଛି। ଲୋକ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ବିଜୁ ଜନତା ଦଳକୁ ଭୋଟ ଦେବେ।